जुहार नुआखाई एक्सप्रेस के स्वागत करुछे मुई अनुराधा खबर मूलकर्मा मुखिया खबर बातिल हेबा के प्लस टू परीक्षा गणशिक्षा मंत्री के अध्यक्षता ने बसला बैठक केन्द्र निष्पत्ति के अनुसरण करिपारन राज्य सरकार बैठक ने जोग दैछन सीएचसीसी रो वरिष्ठ अधिकारी विजिलेंस जाल ने सुंदरगढ़ टीडीसीसी जिला परिचालक कान ने टंका नेउथबार बेलके पीछा करिकिना धरला विजिलेंस 19 लाख नु जह टा जबद अहका तदंत लागि तनाघना मानविकता भूलीगले सरकारी कर्मचारी बीस देकिना ने 6टा कुकुर जीवन बुर्ला थाना थी अभियोग तदंत करिकिना कार्यानुषान नेबाके निर्देश दे एसपी राजनी मुर्दुखा बढ़ाऊे करोना 24 घंटा थी 40 जन जीवन नहीं चे महामारी इे 8,300 नुआ पजिट खोर्धा जिला सबकनु एतका 1,120 नुआ संक्रमित नुआपड़ा जिला थी मंडी ने पड़ी रही है हजार हजार बस्ता धान कोरोना काल ने चाषी भांगुचे अंटा मिलर्स उपरे चाषी कटनी छटनी अभियोग साढ़े वर्षा बढ़ाऊे चाषी मुर्दुखा बीस पानी जानीचन हेले भी सभे पिउच सकाल पाइले नलकुआती लगुचे लंबा लाइन नुआपड़ा जिलार काशीपला गाँ ने पानी दुख दुखे कहले नहीं सुनबा प्रशासन आठ वर्षिया दिव्यांग सर्जनी दुख कथानी पॉलीथिन तले दुर्दर्शन काटुचन जीवन अकामी हिचे गोड हाथ दुईटा ही सावर्चा साज्य सहयोग लगी सरकार को गुहारी आरु बलांगीर पाटनागढ़ झुलेनबर गाँव ने दुर्घटना गछे आंबुलांस पिटीकिना गला दुई जन जीवन रोगी नहींकर आसुला आंबुलांस घटना जगानु ड्राइवर फेरार आमा पूरा खबर के दया माय पासरी दिले सरकारी कर्मचारी बीस देकिना 6टा बुला कुकुर के मारिदेले घटना बाबद ने जानबा उतारु बुल्ला थाना ने अभियोग करिछन एमसीएल सुरक्षा अधिकारी सियाड़े सांसद सांगे पशु अधिकार सुरक्षाकर्मी मेनका गांधी संबलपुर एसपी को घटना बाबद ने कार्यानुष्ठान करवा लगी आदेश देछन संबलपुर बुल्ला जागृति विहार कॉलोनी के गला 28 तारीख 6टा बुला कुकुर मल्हादी मिलिथिबार बुल्ला थाना ने अभियोग हेतिला एमसीएल सुरक्षा कर्मचारी पीपुल्स फॉर एनिमल आड़ू घटना बाबद ने जानवानु मेनका गांधी संबलपुर एसपी गंगाधर सर सांगे आलोचना करथिले घटना छानबीन करबार सांगे जल्दी कार्यानुष्ठान नेबार लगी निर्देश देछन किछि दिन आग्नु मला कुकुर मानकर विरोध ने कॉलोनी रहुतबा जने महिला तांकर गाड़ी आर सीट कवर खराब करि दिथिबार अभियोग आनिथिले विजिलेंस जाल ने सुंदरगढ़ आदिवासी उन्नयन समवाय निगम रो जिला परिचालक जयप्रकाश महांती सुंदरगढ़ सहनु गुटे कार थी टंका निकिना घर के जाउथवार बेलके धरा पड़ीछन खबर पाइकिना सुंदरगढ़ विजिलेंस डीएसपी सुधांशु पुजारी गुटे टीम पीछा करिकिना टोल प्लाजा पाखे अटकेकिना जांच करथिले कान ने 19 लाख नु जह टंका थिबार जना पड़ीछे तांके विजिलेंस ऑफिस के आनिकर अयतका तदंत आरंभ करिछे विजिलेंस ମୁଁ ଯାଉଥିଲି ଅଫିସ୍ କାମରେ ଭୁବନେଶ୍ୱର ମୋର ଘର ବି ଭୁବନେଶ୍ୱର ସେପଟେ ଯାଇଥିଲି ଆଉ ଯେହେତୁ ଏଠି ମୁଁ ଏପଟେ ରହୁଛି ଅଫିସ୍ ଟଙ୍କା ମୋର ପର୍ସନାଲ୍ ଟଙ୍କା ବି କିଛି ଥିଲା ତାକୁ ମୁଁ ନେଇକି ଯାଉଛି ମୁଁ ଆସିଥିଲେ ପୁଣି ସେ ଡିପୋଜିଟ୍ କରୁଛନ୍ତି ମୁଁ ଟଙ୍କା ଦେଖିଲି ଆପଣ ଦେଖିଲେ କହିବି ମୁଁ କ'ଣ କହିଛି ମୋର ଆକାଉଣ୍ଟ ସବୁ ମିଳିଲେ କହିବି ଏଇଟା ପରା ମୋର ପର୍ସନାଲ୍ ଟଙ୍କା କିଛି ଅଛି ଅଫିସ୍ର ଯେଉଁ କ୍ରେଡିଟ୍ ଦିଆଯାଇଛି ସେମାନେ ଟଙ୍କା ଦିଆଯାଇଥିଲା ଟଙ୍କା ସେ ଟଙ୍କା କିଛି ରହିଛି ତାକୁ ମୁଁ ଆକାଉଣ୍ଟ ଦେଖିଲା ପରେ କହିବି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ TDCC ର ଡିଷ୍ଟ୍ରିକ୍ଟ ମ୍ୟାନେଜର ଭୋରରୁ ଗୋଟେ ବୋଲେରୋ ଗାଡ଼ିରେ ମାନେ ବହୁତ ଗୁଡ଼ିଏ ପଇସା ଧରିକି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି ତ ସେଥିପାଇଁ ତାଙ୍କୁ ଗାଡ଼ିକୁ ଆମେ LNT ଚେକ୍ ଗେଟ୍ ଯେଉଁ ଅଛି ମସ୍ନିକା ନେଇ ସେଠି ଡିଟେନ୍ କଲୁ ଆଉ ତାଙ୍କର ପାଖରୁ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମାନେ ବାହାରିଥିଲା ଯାହା ବାବଦରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ତ ସେଇଟା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି ରାଜନୀ ମୁର୍ଦୁଖା ବଢ଼ାଉଛେ କରୋନା ଦିନିକିଆ ସଂକ୍ରମଣ ଖସିଥିବାର ବେଲ୍କେ ମୃତ୍ୟୁ ସଂଖ୍ୟା ଥି ବ୍ରେକ୍ ନାଇଁ ଲାଗ୍ବାର ଗଲା 24 ଘଣ୍ଟା ଥି ଆରୁ 40 ଜଣ ଜୀବନ ନେଇଛେ ମହାମାରୀ ମୃତକର ଭିତରୁ ଅନୁଗୁଳ କଟକ ଖୋର୍ଦ୍ଧା ଆର୍ କଳାହାଣ୍ଡିନୁ 5 ଜଣ ଲେଖେ ରହିଥିବାର ବେଲ୍କେ ଝାରସୁଗୁଡ଼ାନୁ 4 ବୌଦ୍ଧ ଆର୍ ରାୟଗଡ଼ାନୁ 3 ଜଣ ଲେଖେ ଦେବଗଡ଼ ନବରଙ୍ଗପୁର ଆର୍ ସମ୍ବଲପୁର ଜିଲ୍ଲାନୁ 2 ଜଣ ଲେଖେ ରହିଛନ୍
ସେନ୍ତା ବାଲେଶ୍ୱର ଢେଙ୍କାନାଳ ଯାଜପୁର ଆର୍ ମାଲକାନଗିରିନୁ ଜଣେ ଲେଖେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛେ। ସିଆଡ଼େ ଯେ ଗଲା 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ 8,399 ନୂଆ ପଜିଟିଭ, କ୍ୱାରେଣ୍ଟିନ୍ 4,741 ଆର୍ ଲୋକାଲ କଣ୍ଟାକ୍ଟ କେସ୍ ରହିଛେ 3,658। ଖୋର୍ଦ୍ଧାନେ ସପକନୁ ଅଏତକା 1,102 ଜଣ ପଜିଟିଭ ଚିହ୍ନଟ ହୋଇଛନ୍। ସୁନ୍ଦରଗଡ଼ 477, ବରଗଡ଼ରୁ 179, ବୌଦ୍ଧନୁ 167, ସମ୍ବଲପୁରନୁ 143, ସୋନପୁର 143, ବଲାଙ୍ଗୀରନୁ 116, ଝାରସୁଗୁଡ଼ା 53, ନୂଆପଡ଼ା 34 ଜଣ ଚିହ୍ନଟ ହୋଇଥିବାର ବେଳେ ଷ୍ଟେଟ୍ ପୁଲ୍ନୁ 185 ଜଣ ଚିହ୍ନଟ ହୋଇଛନ୍। ନୂଆପଡ଼ା ଜିଲ୍ଲାର ଭିନ୍ ଭିନ୍ ମଣ୍ଡିନେ ପଢ଼ି ରହିଛେ ଚାଷୀର ହଜାର ହଜାର ବସ୍ତା ଧାନ। ଦୁଇ ପଇସା ପାଇବା ଆଶାନେ ଚାଷ କରିଥିଲା ଚାଷୀ, ଗଲା ରାତି ବର୍ଷା ଲାଗି ଧାନ ସବୁ ଭିଜି ଯାଇଛେ। ଇଆଡ଼େ ଯେ ମିଲର୍ସମାନେ କଟନି ଛଟନି କରୁଥିବାର ଅଭିଯୋଗ ଆଣିଛନ୍ ଚାଷୀ, ଆଗ୍କେ ଫେର୍ ବର୍ଷା ହେବାର ଡର ରହିଛେ, ଯାହାର୍ ଲାଗି ଚିନ୍ତା ନେ ଚାଷୀ। ଇଟା ହେଉଛେ ନୂଆପଡ଼ା ଜିଲ୍ଲା ତରବଡ଼ ମଣ୍ଡିର ଦୃଶ୍ୟ। ଲଗାତାର 4 ଦିନ ହେବା ମଣ୍ଡିନେ 8,000 ପ୍ୟାକେଟ ବସ୍ତା ଧାନ ପଡ଼ି ରହିଛେ। ମିଲର୍ସ ଆର୍ ଯୋଗାନ ବିଭାଗର ମିଲିଭଗତ ଲାଗି ଚାଷୀର ଧାନ ଉଠି ନେଇ ପାର୍ବା। କେତେବେଳେ ଟୋକନ ସମସ୍ୟା ତ କେତେବେଳେ ଟାର୍ଗେଟ, ଇଥିରେ ଫେର୍ ଗଲାକାଲି ବର୍ଷା ଚାଷୀର ଚିନ୍ତାକେ ଆହୁରି ବଢ଼େଇ ଦେଇଛେ। ବର୍ଷାନେ ଧାନ ଉଦା ହେଇଯିବା ଲାଗି ମିଲର୍ସମାନେ ଆହୁରି କଟନି ଛଟନି କରବାର ଆରମ୍ଭ କରିଦେଇଛନ୍। ଶହେ ପକେଟ ଧାନ ଆଣିଛେ, ଭିଜି ଭୁଜା ଯାଉଛେ, କିଛି ଅସୁବିଧା ଟରକ ଫରକ ବି କିଛି ଭଲ ମନ୍ଦ ନେଇ ପଚାର ଇଏ ହେବା। 62 କ୍ୱିଣ୍ଟାଲ ଆଣିଛେ ଆଜ୍ଞା, ଆଉ ବେଶୀ ଭିଜି ଭିଜି ଯାଉଛେ, ଆରୁ କିଛି ଏଥିରେ ତ ସୁବିଧା ନେନା ଏ ଢାକବା ଲାଗି। କଟନି ଛଟନି ତ ଏମିତି ନେଉଛନ୍, ଫେର୍ ବି ଇଛନ୍ ଭିଜି ଗଲେ ଆର୍ ବି ଅଧିକ ବି ନେଇ ପାରତ। ଇ ବରଷ ରୀତିନୀତି ହିସାବନେ ଜିଲ୍ଲାନେ ଚାଲୁ ହେଇଥିଲା ମଣ୍ଡି, କିନ୍ତୁ ଠିକ୍ ସମୟରେ ଧାନ ଉଠି ନେଇ ପାରବାନୁ ଚାଷୀ ମୁଡ଼େ ହାତ ଦେଇକି ବସିଛେ। ଇଥର ଜିଲ୍ଲାନେ ରବି ଫସଲ ଲାଗି 2,20,588 କ୍ୱିଣ୍ଟାଲ ଧାନ ଚାଷୀମାନଙ୍କୁ ଆଣବାର ଲକ୍ଷ୍ୟ ଥିଲା। 26 ପେକ୍ସ ଆର୍ 63 ମଣ୍ଡିନେ ଧାନ କିଣାଯିବା, ଇଥିଲାଗି 6,773 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। କିନ୍ତୁ ମିଲର୍ସମାନଙ୍କ ରାଜୁତି ଲାଗି ଠିକ୍ ସମୟରେ ଉଠି ନେଇ ପାରବାର ଧାନ। ରବି ଋତୁନେ ଟୋକନ ଅବିଧି 12 ଦିନ ଅଛେ, ହେଲେ ଠିକ୍ ସମୟରେ ମଣ୍ଡିନୁ ଧାନ ନେଇ ଉଠିଲେ ଟୋକନ ସମୟ ବି ସରିଯିବା। ଇ ସମୟରେ ଟୋକନ ଅବିଧି ବଢ଼ାବାର ସାଙ୍ଗେ ମଣ୍ଡିନେ ପଡ଼ିଥିବାର ଧାନ ଉଠାବାକେ ଦାବି କରିଛନ୍ ଚାଷୀ। ଇ ବାବଦନେ ପଚାରିଲେ ଜଲ୍ଦି ସବୁ ମଣ୍ଡିନୁ ଧାନ ଉଠାଯିବା ବୋଲିକିନା କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ। ବର୍ତ୍ତମାନ ଧାନ ରଖବାର ଲାଗି ଜାଗା ନେନ ଚାଷୀ, ବର୍ଷାଟେ ହେଲେ ଲୁକବାର ଲାଗି ଜାଗା ନେନ, ଗଛ ତଲେ ଲୁକୁଛେ ଚାଷୀ, ଚାଷ କରୁଛେ ଖରା ତପରେ ତପସ୍ୟା କରି କରି, ଆଉ ତାକୁ ଯଦି ବିକବାର ଲାଗି ସୁବିଧା ନେଇ ଦେଇପାରବାର ପ୍ରଶାସନ, ବଡ଼ ଦୁଃଖର ବିଷୟ। ସେଥିରେ କଟନି ଅଛେ, ଛଟନି ଅଛେ, ଆଉ ମାସେ ଟାଇମ୍ ଥିଲା, ତାକୁ ପୁଣି 12 ଦିନରେ ଟୋକନ୍ ଲେପ୍ସ କରବାର ସିଷ୍ଟମ୍ କରାଯାଇଛେ। ଏଇଟା ଗୋଟେ ଷଡ଼ଯନ୍ତ୍ର ହେ, ଚାଷୀ କେନ୍ଦ୍ରରେ ବିକି ନେଇପାରୁ ଆଉ ଆମେ କେନ୍ଦ୍ରରେ ଦୋଷୀ ନେଇ ହେମୁ ବୋଲିକରି ସରକାରର ଗୋଟେ ସୁଚିନ୍ତିତ ଯୋଜନା ହେ। ମୁଇଁ 120 କ୍ୱିଣ୍ଟାଲ ଧାନ ଆଣିଛେ, 2 ଦିନ ହେଲା ନା, ମହିନେ ତ ମାସ ନେଇ ଥାଇ, ଏବେ ମାସ ଆସିଛେ ଯେ 1,000 କ୍ୱିଣ୍ଟାଲ ଲିଫ୍ଟିଂ ରହିଟା ଅଛେ। ଇନେ ମଣ୍ଡିରେ ଇନେ ଫଡ଼ର ନା ବ୍ୟବସ୍ଥା ଅଛେ, ନା ତାଲପତ୍ରୀର ବ୍ୟବସ୍ଥା ଅଛେ, ଇନେ ପୁରା ସବୁ ଧାନ ଭିଜି ଯାଉଛେ। ଚାଷୀ ନିଜର ଜରି ତିରପାଲ ଆଣିକରି ଢାଙ୍କୁଛେ, ଭିଜି ଯାଉଛେ, ଇନେ କଟନି ଛଟନିର ଚିନ୍ତା ଅଛେ, ଏଇ ଯେନ୍ ଧାନ ମାନେ ଭିଜି ଯାଇଛେ, ଯେନ୍ ମିଲର ନେସିକି ନି କେତେ କଟନି ଛଟନି କରବା ଯେ, ବହୁତ ଚିନ୍ତା ଆଗରୁ ତ କଟନି ଛଟନି ନେଉଥିଲା, ଇଜନ ଆମେ ହତାଶ ହେଇଯାଇଛୁଁ, ଆରୁ ଧାନ କେନ୍ତା କରି ଆମେ ବିକ୍ସୁଁ, ଆର୍ ଆର୍ ଗୋଟେ ଚାଷ କେନ୍ତା କରି କର୍ମୁ, ଏଇଟା ଆମେ ଚିନ୍ତା ଆସିଗଲା ନା। କଟନି ଛଟନି ଏତେ ପର୍ଯ୍ୟନ୍ତ ଆମର ନଲେଜକୁ ଆସିନି, କିନ୍ତୁ ବର୍ତ୍ତମାନ ବି ତରବଣ ମାଣ୍ଡିରେ ଗତକାଲି ବି ଆମର ଧାନ ଉଠାଇଛି, ବର୍ଷା ହେଇଥିଲେ ବି ଧାନ ଉଠିଛନ୍ତି ମିଲର ମାନେ ସୁଚାରୁରୂପେ। ବର୍ତ୍ତମାନ 32 PPCରେ ଉଠାଣ ଚାଲିଛି, ବର୍ଷା ହେଲେ ବି ଆମର ବି ଉଠିଛି। ଗତକାଲି ବର୍ଷା କେତେଟା ଜାଗାରେ ହେଇଛି, ବେଲଟୁକୁରି ତରବଡ଼ ଏମିତି ନୀଲଜି ଏମିତି 2-3 ଜାଗାରେ ବର୍ଷା ହେଇଥିଲା, କିନ୍ତୁ ଆମର ଧାନ ଉଠିଛି। ଯଦି ଠିକ୍ ସମୟରେ ପ୍ରଶାସନ ଚାଷୀର ଧାନକେ ନେଇ ଉଠାଲା, ତାହେଲେ ଆଇବାର ଦିନେ ଚାଷୀ କୁଲ ଭାସିଯିବା ଏଥିରେ ସନ୍ଦେହ ନାହିଁ। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଏବେ ସମୟ ଗୋଟେ ବ୍ରେକ୍ର।
ବ୍ରେକ୍ ଉତାରୁ ସ୍ୱାଗତ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ମୁଖିଆ ଛକ ମାନକେ ଏବେ ତକ୍ ଲାଗିନେଇ ପାରିଲା ଷ୍ଟ୍ରିଟ୍ ଲାଇଟ୍। ସବୁଦିନ କେତନି କେତେ ଗାଡ଼ି ମଟର ଯାଆସ କରବା ଲାଗି ଲୋକମାନଙ୍କର ମନେ ଏକ୍ସିଡେଣ୍ଟର ଡର ରହୁଛେ। ଏ ନେଇକି ବାର ବାର ସ୍ଥାନୀୟ ଅଞ୍ଚଳର ଲୋକେ ଅଭିଯୋଗ ଉତାରୁ ବି ଶୁଣବାର ନାହିଁ ପ୍ରଶାସନ କି L&T କମ୍ପାନୀ। ସେସ୍କେ ମଜବୁର ନେଇକିନା ଚୁପଚାପ ପ୍ରଶାସନ କେବେ ସବୁ ଠିକ୍ କରବା ତାକେ ଅଟକିଛନ୍ ଲୋକେ। ସମ୍ବଲପୁର ରାଉରକେଲା 10 ନମ୍ବର ରେଙ୍ଗାଲି ରୋଡ୍ ସାଲେପଡ଼ା ଆରୁ ରାମାପଡ଼ାର ମୁଖିଆ ଛକ ଇ ରାସ୍ତା ଦେଇକରି ରାଉରକେଲା ଛତିଶଗଡ଼ ରାୟଗଡ଼ ଆଡ଼େ ସବୁଦିନ କେତେ ନେ କେତେ ଗାଡ଼ି ମଟର ଯାଆସ କରୁଛେ। ରାତିନେ ରାସ୍ତାକେ ଦେଖିଲେ ଅବାକ ଲାଗୁଛେ। ଏତ୍କି ଭିଡ଼ ରାସ୍ତାନେ ବି ଷ୍ଟ୍ରିଟ୍ ଲାଇଟ୍ ନେଇ ଲଗାବା। ଷ୍ଟ୍ରିଟ୍ ଲାଇଟ୍ ନେଇଥିବାର ଲାଗି ରାସ୍ତା ଏବେ ମରଣଘାଟ ସାଜିଛେ। ଛଟା ପଞ୍ଚାୟତର ଏଇଟା ମେନ୍ ଛକ ହେଲା ଆର ଆମେ ଆପତ୍ତି କରିଥିଲୁ ସେ ଛଟା ପଞ୍ଚାୟତର କିନେ ଲାଇଟ୍ଟେ ଲଗାଯାଉ। ଆଉ ଆମର ଏଇଟା ଆମ କଥା ନେଇ ଶୁଣିକିରି ମାର୍ପିଟ୍ ହେଇଥିଲା ଯେ ଶୁଣବା ନେ ପ୍ରଶାସନଟା ଆଉ ରୋଡ଼ ଟ୍ୟାକ୍ସ ଦୁନିଆ ଭରେ ନେଉଛେ ଆଉ ଆକ୍ସିଡେଣ୍ଟ ବହୁତ ହେଉଛନ୍ ତାହା ବୋଲିକି ଆମର ବହୁତ ଅସୁବିଧା ବି ହେଉଛି ଜାଗା ଲାଗି। ବଡ଼ କଥା ଏଇଟା ଯେ ପ୍ରଶାସନ ଶୁଣିକରି ବି ନେଇ ଶୁଣିଲିଆ ଭଳିଆ ହେଉଛେ। ସ୍ଥାନୀୟ ପ୍ରଶାସନକେ ବାରମ୍ବାର ଗୁହାରି କରାଯାଉଛେ ହେଲେ ଦୁର୍ଘଟଣା ବାବଦେ ଜାଣିକରି ବି ଚୁପ୍ ରହୁଛେ ପ୍ରଶାସନ। ସବୁଦିନ ଯିବା ଆସିବା କରୁଥିବା ଗାଡ଼ିମାନଙ୍କର ନୁ ଲାଖ ଲାଖ ଟଙ୍କା ଟୋଲ୍ ଟ୍ୟାକ୍ସ ଆଦାୟ ହେଉଛେ। ଏହାଦେ ପ୍ରଶ୍ନ ଉଠୁଛେ ୟୁପିରେ କିଏ ନଜର ପକାବା ଆର୍ କେତେଟା ଜୀବନ ଗଲେ ପ୍ରଶାସନର ନିଦ ଭାଙ୍ଗବା ଇଟାକେ ଚାହିଁ କରି ରହିଛନ୍ ଇଲାକାର ଲୋକେ। ଦୀର୍ଘ ଦିନ ହେଲା ପ୍ରଶାସନକୁ ଏହି ଷ୍ଟ୍ରିଟ୍ ଲାଇଟ୍ ଉପରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏବଂ L&T କର୍ତ୍ତୃପକ୍ଷ ଶୁଣିବାର ନାଁ ନେଉନି। ହେଲେ ଦେଖିବାକୁ ବାକି ରହିଲା କେବେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ। ରେଙ୍ଗାଲିରୁ ହିମାଂଶୁ କୁମାର ଦାସ ଅର୍ଗସ ନ୍ୟୁଜ୍। କିଛି ଦିନ ହେଲାନ ପଶ୍ଚିମ ଓଡ଼ିଶାନେ ଖରା ଜବର ବଢ଼ୁଛେ। ଏଥିନୁ ବାଦ ନେଇ ପଡ଼ବା ନୂଆପଡ଼ା ଜିଲ୍ଲା। ଖରା ସାଙ୍ଗେ ଗୁଲଗୁଲି ଆର୍ ପାନି ସମସ୍ୟା ଲୁକର ଦୁଃଖକେ ଅଏତକା ବଢ଼େଇ ଦେଉଛେ। ଆସୁନ୍ ଦେଖମା ନୂଆପଡ଼ାନୁ ଇ ରିପୋର୍ଟ। ସକାଲ ପାଇଲେ ଲମ୍ବା ଲାଇନ୍ ଲାଗୁଛେ। ହାତନେ ଗରିଆ ମାଠିଆ ଧରି ନଲକୁଆଁଥି ମହିଳାଙ୍କର ଭିଡ଼ ଜମୁଛେ। ପାନି ବୁନ୍ଦିକର ଲାଗି ଲୁକେ ଡହଲ ବିକଲ ହେଉଛନ୍। ନୂଆପଡ଼ା ଜିଲ୍ଲାର କମନା ବ୍ଲକ କାଶିପଲା ଗାଁର ଇ ଛବି ଆଏ। ଗୋଟେ ବରଷ ଆଗନୁ ଗାଁନେ ବସୁଧା ଯୋଜନାଥି ଓଭରଟ୍ୟାଙ୍କ ଜରିଆନେ ପାନି ଯୋଗାବାର ବ୍ୟବସ୍ଥା କରାହେଇଥିଲା। ଆରମ୍ଭ ହେବାର 2 ମାସ ତ ଖାଲି ପାନି ପାଇଲେ ଲୁକେ। ଇହାଦେ କେତେ କେତେ ଦିନ ହେଲାନ ସବୁ ଅଚଳ ହେଇ ପଡ଼ିଛେ। ଆମକେ ବହୁତ ଅସୁବିଧା ହଉଛେ ଗୋ ପାନିର୍ ଲାଗି। ଗୋଟେ ବୋରିଂ ତାପରେ ପ୍ୟାନ୍ ବି ଲୁହା ଲୁହା ଲାଗୁଛେ ଟିକେ ଟିକେ। ଆରୁ ଗୋଟେ ବୋରିଂ ତି ଖୁବ୍ ଲୋକ ସେ ପ୍ୟାନ୍ ବି ଖରା ମାସର ଦିନେ କମିଯାଉଛେ। ଆଉ ସେ କ୍ୟାଁ ପ୍ୟାନ୍ ଗୋଟେ ଆଇଥିଲା ଗୋ ସେ ନଲ୍ ପ୍ୟାନ୍ ନି ଜାନା ସପ୍ଲାଇ ପ୍ୟାନ୍ ସେ ସପ୍ଲାଇ ପ୍ୟାନ୍ ବି ଗଲା କେତେ ଦିନୁ ନି ବାହାରିବାର ମାସେ କି କିଆ ବାହାରିଲା। ଆଉ ତାପରେ ଶୁଖିଗଲା କି କେନ୍ତା ହେଲା ଯେ ପ୍ୟାନ୍ ବି ନି ଦେବା। ତାପରେ ଆମକେ ଖୁବ୍ ଅସୁବିଧା ହେଉଛେ ଗୋ ଆମକେ ଜଲ୍ଦି କରି ତମେ ପ୍ୟାନ୍ ଯୁଗାହା। ପାନି ଖୁବ୍ ଗଲଗଲା ଯାଉଛେ। ଗାଧବା ପିଧବାକେ ବି ଖୁବ୍ ଗଲଗଲା ହେଉଛେ। ଆରୁ ଖାଇବା ଲାଗି ବି ପ୍ୟାନ୍ ଭଲ୍ ନି ଲାଗ୍ବାର୍। କିଡ଼ାମାନେ ବାହାରୁଛେ କେଚୁଆମାନେ ବାହାରୁଛେ ପାନି ଔଷଧ ବି ନି ଡାଲ୍ବାର୍ ଆର୍ ସବୁବେଳେ ପ୍ୟାନ୍ ବି ନି ବାହାରବାର୍। ଆଉ ପ୍ୟାନ୍ ବି ନେଉଛୁ ଆଉ ରଖିଦେଉଛେ ଯେ ମଇଲା ହେଇଯାଉଛେ। ଭାତ ବି ଭଲ୍ ନି ଲାଗ୍ବାର୍ ଆରୁ ଗାଧୁଛୁ ବି ଗରମ ହେଇଯାଉଛେ ଖାସି ସର୍ଦି ବି ଧରୁଛେ। କାଶିପଲା ଗାଁନେ ପାଖାପାଖି 800 ବି ଚହ ଲୁକ୍ ରହୁଛନ୍। ଗାଁନେ ଥିବା ସବେ ନଲକୁଆଁଥି ଫ୍ଲୋରାଇଡ୍ ମିଶା ପାନି ବାହାରୁଛେ ଯେନ୍ଟାକି କିଛି କାମ୍କେ ନେଇ ଆସ୍ବା। ଲୁକେ ବାଧ୍ୟ ହେଇକରି ଇ ବିଷ ମିଶା ପାନିକେ ବ୍ୟବହାର କରୁଛନ୍। ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ଲାଗି ଆଗ୍ନୁ ଥିବା ଓଭରଟ୍ୟାଙ୍କ ବି ଅଚଳ ହେଇ ପଡ଼ିଛି। ବାରମ୍ବାର ବିଭାଗ ଅଧିକାରୀକେ ଗୁହାରି କରିଛନ୍ ହେଲେ ତାଙ୍କର କଥା କେହି ନେଇ ଶୁଣବା ବୋଲି ଅଭିଯୋଗ ଆଣିଛନ୍ ଗାଁ ଲୁକେ। ଅଲଗାଡ଼େ ଇ ବାବଦନେ ଖୁବ୍ ଜଲ୍ଦି ଅନୁଧ୍ୟାନ କରି ସମାଧାନ କରାଯିବ ବୋଲି କହିଛନ୍ ନୂଆପଡ଼ା।
ଗ୍ରାମ୍ୟ ପରିମଳ ନିର୍ବାହୀ ଯନ୍ତ୍ରୀ ଗୋପାଳ ଚନ୍ଦ୍ର ନାୟକ। ଗଧବା ପଧବା କେ ବି ନି ମିଲବାର୍, ଖାବା କେ ବି ନି ମିଲବାର୍, ହେଁ ଖୁବ୍ ଅସୁବିଧା ହେଇଛେ। ହେ କେନ୍ ଲାଗି ବନ୍ଦ ନି ଆର୍ କଟା ନି କିଛି ନି, ହେ ବୁଢ଼ା ବୁଢ଼ୀ ଲୋକ ବି ଜି ନି ପାର୍ବାର୍। ହେ ଚାଲୁଥିଲା କେତେ ଦୂର ଦଉଥିଲା, ଆମର୍ ପରାକେ ପହଞ୍ଚବାର୍ ବି ନି। ସେମାନେ କରିଦେଲେ ଆଉ ମାସେ ଭଲେ ଏନ୍ତା ଚଲ୍ଲା, ଆର୍ ଆଜିକେ ସେ ପେଣ୍ଟାକି ମାନେ ବି ହେନ୍ତା ଅଧୁରା ପଡ଼ି ରହିଛେ, ଆଉ ସେମାନେ ଦେଖି ବି ନେଇ ଆବାର୍। ଆଉ ଆମର୍ ଗାଁରେ ପାଣିର ବହୁତ ଅନ୍ତଶନ୍ତ ହେଇକରି ଆମେ ଏବେ ଟାଙ୍କି ମାନେ ମାନେ ସେ ଜାଗା ଜାଗା ସବୁ ପଡ଼ି ରହିଛେ, କେନ୍ ଜାଗାରେ ପାଣି ବି ନେଇ ବାହାରିବା। ଆଚ୍ଛା, ଏଇଟା ତ ଆକ୍ଚୁଆଲି ମୋର ନଲେଜ୍ରେ ନଥିଲା, ଆଉ ପବ୍ଲିକର କୌଣସି କମ୍ପ୍ଲେନ୍ ପାଇନି। ବର୍ତ୍ତମାନ ଯେହେତୁ ଆପଣ ମୋର ଦୃଷ୍ଟି ଆକର୍ଷଣ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ମୁଁ ସାଙ୍ଗେ ସାଙ୍ଗେ ବୋଧେ ପାଇପ୍ଲାଇନ୍ ଫାଇପ୍ଲାଇନ୍ କ'ଣ ଡ୍ୟାମେଜ୍ ଥିବ, ହଁ ସେ ପାଇପ୍ଲାଇନ୍ଟାକୁ ମରାମତି କରିକି ଓଭରହେଡ଼୍ ଟ୍ୟାଙ୍କକୁ ପାଣି ଲୋଡିଂ କରିକି କାଶିପଲା ଗ୍ରାମବାସୀଙ୍କୁ ଜଳ ଯୋଗାଣ ଯେମିତି ସୁଚାରୁରୂପେ ହେବ ସେଥିପାଇଁ ମୁଁ ଦୃଷ୍ଟି ଦେବି। ବିଷ ପାଣି ବୋଲି ସଭେ ଜାଣିଛନ୍, ଜାଣିଶୁଣି ବି ସଭେ ପିଉଛନ୍। ପାଣିର ଲାଗି ଅଲଗ ରାସ୍ତା ବି ନାଇଁନ, କିଏ ଶୁଣବା ଇମାନଙ୍କର କଥା। କାଶିପଲାର ଗାଁ ଲୁକ୍କେ ସୁତ୍ ପାଣି ବୁନ୍ଦେ ମିଲ୍ବା କି ନେଇ ତାର ଉପରେ ନଜର ରହିବା। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ସ୍ୱାଗତ। ଲକ୍ଡାଉନ୍ ଲାଗି ବିକିନି ହେବା ଟନ୍ ଟନ୍ ପାଚ୍ଲା ଆମ୍, ଘିନା ବିକାର ସୁବିଧା ସୁଯୋଗ ନେଇଥିବା ବେଲ୍କେ ଜିଲ୍ଲା ବାହାରକେ ଯାଇ ନେ ପାର୍ବାର ଆମ୍, ହେତ୍କି ବେଲ୍କେ ମୁର୍ ଦୋକାନେ ଅଛନ୍ତି ଆମ୍ ଚାଷୀ। ବୌଦ୍ଧ ଜିଲ୍ଲାର ଭିନ୍ ଭିନ୍ ଜାଗାନେ ଜିଲ୍ଲାର ଉଦ୍ୟାନ ବିଭାଗର ସହାୟତାନେ ଆମ୍ ବଗିଚା କରି ଆମ୍ ଫଲେଇଥିଲେ ଚାଷୀମାନେ। ହେଲେ 2 ବରଷ ଧରି ଆମ୍ ବଗିଚାନେ କରୋନା ମାଡ଼ ହେଉଛେ। ଟନ୍ ଟନ୍ ଆମ୍ ଗଛ ଥିବା ବେଲ୍କେ ଅଲଗା ଆଡ଼େ ପାଚ୍ଲା ଆମ୍ ଖରାପ ହେବାକେ ଲାଗ୍ଲାନ, ଯାହାର୍ ଲାଗି ଆମ୍ ଚାଷୀ ଜହ କ୍ଷତି ସହୁଛନ୍। ଆମ୍ରପଲ୍ଲୀ, ଦୋସାରୀ, ମଲ୍ଲିକା, ବାଇଗଣପଲ୍ଲୀ, କମଲି ଲେଖେ 10 ପ୍ରଜାତିର ଆମ୍ ଏବେ ପଚି ସଢ଼ି ଯାଉଛେ। ଆଜିକି ମୁଁ 20 ବର୍ଷ ହେଲା ଆମ୍ବ ଚାଷୀ ସଫଳତା ପାଇ ଆସୁଛି, ଏ 2 ବର୍ଷ ହେଲା ଆମେ ସବୁବେଳେ ଅସୁବିଧାରେ। ଏଇ କରୋନା ସକାଶେ ଲକ୍ଡାଉନ୍ ସଟ୍ଡାଉନ୍ ହେଇ କୌଣସି ଆମ୍ବ ବିକ୍ରି ନାହିଁ, କୌଣସି ସୁବିଧା ନାହିଁ, କୌଣସି ବଡ଼ ଜାଗାକୁ ଆମ୍ବ ଯାଇପାରୁନାହିଁ। ସେଥିପାଇଁ ମୋର ପିଲାଛୁଆ ସମସ୍ତେ ଭୋକରେ ଦିନ କଟାଉଛନ୍ତି, ମୁଁ ବି ଦିନେ ଦିନେ ଭୋକରେ ଶୋଇବାକୁ ପଡ଼ୁଛି, ଲେବର୍ ମିଳୁନାହାନ୍ତି। ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ଦାୟୀ, ଆମେ କେମିତି ଆମକୁ ସାହାଯ୍ୟ ମିଳିଯାଉ। ଆମର ଲେବର୍ ପଇସା ମିଳୁନାହିଁ, 50-60 ହଜାର ଟଙ୍କା ଖର୍ଚ୍ଚ କରିଛୁ, ସେଥିପାଇଁ ସରକାର ଦୃଷ୍ଟି ଦେଲେ ମୁଁ ଚିରକୃତ ହୋଇପାରିବି। ଆଜ୍ଞା, 2 କ୍ୱିଣ୍ଟାଲ ହେଲା ତୁଳା ହେଉଛେ, ତୁଳା ହେଲେ କ'ଣ କରିବ, ସେ ଯାହା ହେଉଛି ପବନ ହେଲେ ବି ଧୋକାରେ ପଡ଼ିଯାଉଛେ, ଯାହା ହେଉଛି ବି ସେ 50 ସଢ଼ି ଯାଉଛି ସବୁ, ଆଉ ତ ବିକ୍ରି ପୁରା ନେବା ସେଥିରେ ରହିଯାଉଛୁ। 50 ସଢ଼ା ହେବ, ବିକ୍ରି ହେଲେ ତ ହେଇଥା, ଆଉ ଆମେ ତ ସବୁ ଜାଗ ଯାହା ହେଉଛି ଖତ ବାହାରୁ ସବୁ ବୁନ୍ଧ ତଳେ ତୁପି ଦେଉଛୁ। ଆଉ ସଟ୍ଡାଉନ୍ ଆଉ ଲକ୍ଡାଉନ୍ ଲାଗି ଶହ ଶହ କ୍ୱିଣ୍ଟାଲ ଆମ୍ ଗଛରେ ରହି ପାଚି ଖରାପ ହେଉଛେ। ଟଙ୍କା ମୂଲେ ନେଇ ବାହାରବା, କୁଟୁମ୍ ଚଲାବାର ସାଙ୍ଗେ ଋଣ ସୁଝିବା କି ନେଇ ମୁଡ଼ ଦୁଖାନେ ଅଛନ୍ ଚାଷୀମାନେ। ସରକାର ନିଜର ଇଚ୍ଛା ଥି ଲକ୍ଡାଉନ୍ ଜାରି କରୁଛନ୍, ହେଲେ ଆମର କଥା ଟିକେ ନେଇ ଭାବବା। କଟକଣା ଭିତରେ କେନ୍ତା କରି ଆମ୍ ବିକି ହେବା ସେ ଉପରେ ଜିଲ୍ଲା ପ୍ରଶାସନ ବିଚାର କରି ପଦକ୍ଷେପ ନେଉନ୍ ବୋଲି କହିଛନ୍ ଆମ୍ ଚାଷୀ। ଓଡ଼ିଶାର ମନ ଫଳ ହେଉଛି ଆମ୍ବ, ବର୍ତ୍ତମାନ ଏ ବର୍ଷ ଓଡ଼ିଶାରେ ଭଲ ଫଳ ହେଇଛି ଆମ୍ବ, କିନ୍ତୁ କରୋନା କଟକଣା ଯେମିତି ଆମର ଓଡ଼ିଶାରେ ଲାଗୁ ହୋଇଛି କି ଭାରତବର୍ଷରେ ଲାଗୁ ହୋଇଛି, ଏଇ ଫଳର ବିକ୍ରି ବଟା ବର୍ତ୍ତମାନ କମିଯାଇଛି। କାରଣ ଦେଖ, ଏବେ ବର୍ତ୍ତମାନ ଗାଡ଼ି ମଟର ଲକ୍ଡାଉନ୍ରେ ବନ୍ଦ ହୋଇଯାଇଛି, ବଜାରରେ ବି ଯେଉଁ ସରକାର ଗାଇଡ଼ଲାଇନ୍ କରିଛନ୍ ସକାଳ 6ଟାରୁ 11ଟା, ସେ ସମୟରେ ଗୋଟେ ଚାଷୀ ହେଇକିରି ବିକି ନାଇଁ ପାର୍ବାର, ଯାହାଫଳରେ କି ଅଳ୍ପ ସମୟ ଭିତରେ ସେ ଯଦି ଫଳ ନେଲା ବାଟରେ 25 ଦିନ ନଷ୍ଟ ହୋଇଯାଉଛେ, ତାପରେ ଗାଡ଼ି ରହିବାର ସୁବିଧା ନାହିଁ, ଯଦି ପରମିସନ୍ ବି ଠିକ୍ସେ ସରକାର ଦେଇ ନାଇଁ ପାର୍ବାର, ଲୋକ ଠିକ୍ସେ ତାକୁ ଉଚ୍ଚ ବ୍ୟବସାୟରେ ବ୍ୟବସାୟ କରିନାଇପାର୍ବାର। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁତ ଭଲ ଆମ୍ବ ଆସିଥିଲା, କିନ୍ତୁ ଏ ବର୍ଷ ବିକ୍ରି ବଟାର କୌଣସି ସୁବିଧା ନାହିଁ, କୌଣସି ବେପାରୀ ଆମ ପାଖକୁ ଆସୁନାହାନ୍ତି,
କରୋନା ଭୟରେ କେହି କିଣିବାକୁ ଆସୁନାହାନ୍ତି, ଗଛରୁ ଆମ୍ବ ପଡ଼ି ସଢ଼ି ଯାଉଛି। ଆଉ ଆମେ ଭାବିଥିଲୁ ଯେ ଏ ବର୍ଷ କିଛି ସଫଳ ହେବୁ, କିଛି ଲାଭବାନ ହେବୁ, ଚାରି ପାଞ୍ଚ ଜଣ ଆହୁରି ରୋଜଗାରକ୍ଷମ ହେବେ, କିନ୍ତୁ ଏ ବର୍ଷ ତାହା ବି ହୋଇପାରିଲାନି। ସରକାର ଯଦି ଆମ ବାବଦରେ କିଛି ଚିନ୍ତା କରନ୍ତେ, ଏହି ମାସେ ଭିତରେ ଆମର ଆମ୍ବ ପଚି ସଢ଼ି ଯିବ, ଯାହା ପାଚିବା କଥା ପାଚିବ, ନହେଲେ ଖରାପ ହେବା କଥା ହୋଇଯିବ। ଭୁବନେଶ୍ୱରର ତ ଗାଡ଼ି କିଛି ଆସୁନାହିଁ, ତାଙ୍କୁ ଫୋନ୍ କଲେ ବି କେହି ଶୁଣୁନାହାନ୍ତି। ସେମାନେ କହୁଛନ୍ତି 11ଟାରେ ତ ମାର୍କେଟ ବନ୍ଦ, କିଣିବ କିଏ ଆମ୍ବ? ସେଥିପାଇଁ ଆମେ ଚିନ୍ତାରେ ପଡ଼ିକି ଅଛୁ। ଆଉ ଆମେ ଯେଉଁମାନଙ୍କୁ କହିଥିଲୁ କି ଆମର ଆମ୍ବ ତୋଳିବ, ତାଙ୍କୁ ବିକ୍ରି କରିବା, ତୁମେ ଟିକେ ରୋଜଗାରକ୍ଷମ ହେବ, ତାଙ୍କୁ ବି ଆଉ ଜବାବ ଦେବା ମୁସ୍କିଲ ହୋଇଯାଉଛି। କରୋନା ସମେତ ସରକାର ଜୀବନ ଜୀବିକା କେ ବି ଦେଖବାର କଥା। କଟକଣା ଭିତରେ ଆମ୍ ଘିନାବିକା ଉପରେ ନଜର ଦେବାକେ ଅନୁରୋଧ କରିଛନ୍ ଆମ୍ ଚାଷୀ। ଚାଷୀଙ୍କର ଆମ୍ ରପ୍ତାନୀ ସାଙ୍ଗେ ସ୍ୱତନ୍ତ୍ର ବଜାର ସୁବିଧା ଯୋଗାଇ ଦେବାକେ ଦାବି ହେଉଛେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କର ଲାଗି ବହୁତଟେ ଯୋଜନା କରୁଥିବାର କହୁଛନ୍। କେନ୍ତା ସେ ଭଲସେ ପଢ଼ିପାରିବେ, ବିନା କାର୍ ସାହାଯ୍ୟନେ ସମାଜନେ ଚଲିପାରିବେ, ସେ ସବୁକେ ନଜର ଦେଉଥିବାର କହୁଛନ୍। କିନ୍ତୁ କେତେଟା ଦୃଶ୍ୟ ଦେଖିଲେ ଯେନ୍ତା ଲାଗୁଛେ ଏ ସବୁ ସରକାରଙ୍କର ଖାଲି ନାରାବାଜି। ସମ୍ବଲପୁର ରେମେଡ଼ ଅଞ୍ଚଳରେ ରହୁଥିବାର ଜଣେ ଦିବ୍ୟାଙ୍ଗ ନାବାଳିକାକେ ଦେଖିଲେ ସରକାରଙ୍କର କଥା କେତେ ସତ୍ ସେଟା ଭଲସେ ଜଣାପଡ଼ୁଛେ। ଗରିବ ଦିବ୍ୟାଙ୍ଗ ନାବାଳିକା ଲାଗି ଯେନ୍ତା ସରକାରୀ ଯୋଜନା ସାତ ସପନ। ସମ୍ବଲପୁର ରେମେଡ଼ ଅଞ୍ଚଳର ହରକୃଷ୍ଣା ରଣା ପରିବାର କହିଲେ ସ୍ତ୍ରୀ ସାଙ୍ଗେ ତିନିଟା ଝିଅ ଆର୍ ଗୋଟେ ପୁଅ। ସାନ ଝିଅ ସରୋଜିନୀ ଜନମ ସମୟାନ ଦିବ୍ୟାଙ୍ଗ, ବୟସ 8 ବରଷ। ତାଙ୍କର ଦୁଇ ଗୋଡ଼ କାମ ନେଇ ଦେବାର ବେଳକେ ଦୁଇ ହାତୀ ସା ଭରସା। ଘରୁ ବାହାର ଯେନ୍କେ ବି ଯାଉ ଦୁଇ ହାତେ ଯିବା ଆସବା କରସନ୍। ଇ ବାବଦନେ ଡାକ୍ତରକେ ପଚାରିଲେ ଏନ୍ତା ପରିସ୍ଥିତି ଆମେ କିଛି ନାଇଁ କରିପାରୁ ବୋଲିକିନା ଡାକ୍ତର କହିଥିବାର କହିଛନ୍ ସରୋଜିନୀଙ୍କର ମା। ଜନ୍ମଦିନୁ ଏନ୍ତା ହେଇଛେ, ଅଫିସର ମାନକେ ପୁଣି ନାମ କଟକରେ ନାମ ବସିଲେ ତ ଏନ୍ତା ଜୀବନ ସାରା ଏନ୍ତା ହେବାର ବୋଲି କହୁଥିଲେ, କିନା ନାମ ନେଇ ପାରିଲି ଆର କହିଲେ ସରକାର ତରଫଠୁ କିଛୁ କିଛୁ ସାହାଯ୍ୟ ମତାମତି ବି ପାଇବାର ନେଇ, ପଢ଼ାପଢ଼ି ବି କଲେ ଭଲ କରି ଭଲ ଭବିଷ୍ୟତରେ ଭଲ ଚାକିରି ଚୁକୁରା ଗୋଟେ ଛୁଆକେ ମିଲ। ଆମେ ଏନୁ 5-6 ବରଷ ହେଲା ରହୁଛୁ, କିନ୍ତୁ ଭତ୍ତା ଭୁତି କିଛି ନାଇଁ ପାଇବାରେ ମୋର ବହନ ଚାଲି ନାଇଁ ପାରବାର ଫୁଲ ହେଇଯାଇଛି। ସରକାର ତରଫଠୁ କିଛି ବି ନାଇଁ ମିଲବାର ଭତ୍ତା ଭୁତି ସାର କିଛି କର। କେନ୍ତା ଘରେ ରହୁଛ? ଘରେ ଲାଇନ ନାଇଁ କି ଫାଇନ ନାଇଁ କିଛି ନାଇଁ, ବର୍ଷା ମାସେ ଜରି ତିରପାଲ ଡାବି କରି ରହିସୁ। ବେଲେ କେନ୍ତା ଆସି ଅସୁବିଧା ଆସି କାଣ କାଣ? ବର୍ଷା ହେଲେ ତ ଘରେ ପାଣି ଢୁକି ଯାଇସି। ଏତକିରେ ନାଇଁ ସରି ହରକୃଷ୍ଣଙ୍କର ଦୁଃଖ ଦୁଃଖ ଉପରେ ନୟଲତା ବିଡ଼ା ବାଗି ରହିବା ଲାଗି ଭଲ ଘର ଖଣ୍ଡେ ବି ନାଇଁନ। ମାଏଟ ଘରେ କେତେଟା ପଲିଥିନ ଢାପିକିନା ନିଜ ସ୍ତ୍ରୀ ପିଲା ଛୁଆ ସାଙ୍ଗେ ରହୁଛନ୍। ଇଆଡ଼େ ଯେ ମତେ ପାଠ ପଢ଼ବାକେ ବହୁତ ଇଚ୍ଛା, କିନ୍ତୁ ଗରିବୀ ଲାଗି ପଢ଼ି ନେଇ ପାରବାର କହିଛନ୍ ସରୋଜିନୀ। ଏବେ ତକ ସରୋଜିନୀଙ୍କର ପାଖେ କିଛି ସରକାରୀ ସୁବିଧା କି ପ୍ରଶାସନ ପହଞ୍ଚି ନେଇ ପାରିଲା। ରାଜ୍ୟ ସରକାର ଗରିବ ଓ ଦିବ୍ୟାଙ୍ଗ ମାନଙ୍କ ଲାଗି ବହୁତଟେ ଯୋଜନା ରଖିଛନ୍, କିନ୍ତୁ ସେଇ ଗରିବ ବା ସେଇ ଦିବ୍ୟାଙ୍ଗ ମାନଙ୍କ ପାଖେ ପହଞ୍ଚି ନେଇ ପାର୍ବା ଯେମାନଙ୍କ ଦରକାର। ଯେନ୍ଟାକି ସମ୍ବଲପୁର ସହର ରେମେଡ଼ ଛକ ଗୋଟେ ଦିବ୍ୟାଙ୍ଗ ଅଛେ, ଯେନ୍ଟାକି ତାହାର ନାଁ ହେଉଛେ ସରୋଜିନୀ ରଣା ନାବାଳିକା, 8 ବର୍ଷର ସେ ଝିଅଟିଏ। ତାକେ ନିହାତି ସରକାର ସହାୟତା ଦରକାର, କିନ୍ତୁ ତା ଲାଗି 7 ସମୟ ପାଲିଟିଛେ। ଆଉ ସେଇ ପରିବାର ବର୍ତ୍ତମାନ ଏଛିନ୍ ତାଙ୍କର ମୁଡ଼େ କେବଳ ପଲିଥିନରେ ସେମାନେ ତାଙ୍କର ଜୀବନ ବିତଉଛନ୍। ଆଉ ସେଇ ଗରିବ ପରିବାରକେ କେବେ ସରକାରୀ ସହାୟତା ମିଳିବା ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ବୁର୍ଲାରୁ ଜ୍ୟୋତି କୁମାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନୂଆଖାଇ ଏକ୍ସପ୍ରେସ୍ କେ ଇନ ରଖମା ଜୁହାର।